ଦର୍ଶକ ନମସ୍କାର, ଦିବ୍ୟଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କର୍ମଫଳ ବା କ୍ରିୟାଫଳ ସବୁବେଳେ ଆମ ସାଥିରେ ରହିବ ନାହିଁ ସତ, କିନ୍ତୁ ଆମର ଆତ୍ମା ସବୁବେଳେ ଆମ ସାଥିରେ ରହିବ, ଏହା ନିଶ୍ଚିନ୍ତ। ଯଦି ଆମେ ଅନ୍ୟଥା ଦୋଷ ଥିବା ମାନି ନେବା, ତେବେ ଆମେ କାହାକୁ ପାପ କରୁଥିବା କିଛି ଦୋଷ ଥିବା ମାନେ ତେବେ ତା'ଠାରେ ଦୋଷ ଆସିଯିବ। କାରଣ ତା ଦୋଷ ଦେଖିବା ଦ୍ୱାରା ଆମର ତ୍ୟାଗ, ତପ, ବଳ ପ୍ରଭୃତି ମଧ୍ୟ ସେ ଦୃଷ୍ଟିରୁ ସୃଷ୍ଟି କରିବାରେ ସ୍ୱାଭାବିକ ଭାବେ ସହାୟକ ହୋଇଯିବ। ମାନେ ତା ଆମେ ତା ସଂସ୍ପର୍ଶରେ ବା ଜଣେ ଯଦି ପାପୀ ଆତ୍ମା ସଂସ୍ପର୍ଶରେ ଆସିବା, ସେ କରୁଥିବା ପାପକୁ ଯଦି ଆମେ ବାରମ୍ବାର ବିଚାର କରିବା, ସେ ଭୁଲକୁ ଯଦି ଆମେ ଆମ ମନରେ ବାରମ୍ବାର ସ୍ଥାନ ଦେବା ସେ କଥା ଭୁଲକୁ, ତେବେ ଆମ ମଧ୍ୟ ସେ ଭୁଲ ଆମ ମଧ୍ୟରେ ମଧ୍ୟ ଭିତରେ ମଧ୍ୟ ଜାଗ୍ରତ ହୋଇପାରେ। ଫଳରେ ସେଇ ବ୍ୟକ୍ତି ଦୋଷୀ ହୋଇଯିବ। ତେଣୁ ସିଦ୍ଧାନ୍ତ ଦୃଷ୍ଟିରୁ ପୁତ୍ର, ଶିଷ୍ୟ ପ୍ରଭୃତି ସ୍ୱରୂପ ନିର୍ଦ୍ଦୋଷ ମନେ କରି, ସଂସାର ସବୁ ଆତ୍ମାକୁ ନିର୍ଦ୍ଦୋଷ ମନେ କରି, କାହାକୁ ପାପ୍ୟାତ୍ମା ବୋଲି ନ ଭାବି, ସେମାନଙ୍କଠାରେ ଦେଖାଯାଉଥିବା ଦୋଷକୁ ଆଗନ୍ତୁକମାନେ ମନେ କରି ଭାବି ସେମାନଙ୍କୁ ବ୍ୟବହାର ଦୃଷ୍ଟିରୁ ଶିକ୍ଷା ଦେବା ଉଚିତ। ଅର୍ଥାତ୍ ତାଙ୍କୁ କିପରି ପ୍ରତ୍ୟେକ ଆତ୍ମାକୁ, ସଂସାରରେ ପାପୀ ଆତ୍ମାକୁ ବା କିପରି ଭାବରେ ବା ଅପବିତ୍ର ଆତ୍ମାକୁ କିପରି ଭାବରେ ପରିବର୍ତ୍ତନ କରାଯାଇପାରିବ ବା ଖରାପ ଚିନ୍ତାଧାରା ରହିଥିବା ଲୋକଙ୍କୁ ସଂସାରରେ ଆମେ କିପରି ଭାବେ ତାଙ୍କୁ ସଦ୍ଜ୍ଞାନ ବା ସତ୍ ସତ୍ ଚିନ୍ତନ, ସତ୍ ମାଧ୍ୟମରେ କିପରି ତାଙ୍କୁ ଆମେ ପରିବର୍ତ୍ତନ କରିବା, ସେ ବିଷୟରେ ଆମେ ଚିନ୍ତା କରିବା ଉଚିତ। ସେମାନେ ନିର୍ଦ୍ଦୋଷ ମନେ କରି ସେମାନଙ୍କ ଆଗନ୍ତୁକ ଦୋଷ ଦୂର କରିବା ପ୍ରଯତ୍ନ କରିବା ହିଁ ଉଚିତ। ଯଦି ମନ ଓ ବୁଦ୍ଧିରେ କୌଣସି ଦୋଷ ସୃଷ୍ଟି ହୋଇଯାଏ, ଯଦି ପ୍ରତ୍ୟେକ ପ୍ରାଣୀ ମନ ବୁଦ୍ଧି ରହିଛି, ଯଦି ମନ ବୁଦ୍ଧି କିଛି ଦୋଷ ତିଆରି ହୁଏ, ତେବେ ତାହାର ବଶବର୍ତ୍ତୀ ହେବା ଆମେ ଉଚିତ ନୁହେଁ। ସେଇ ଦୋଷକୁ ଆଉ ବାରମ୍ବାର ମନେ ପକାଇବା ଉଚିତ ନୁହେଁ କି ସେଇ ଦୋଷ ବଶରେ ମରିବା ଉଚିତ ନୁହେଁ। ଅର୍ଥାତ୍ ସେଇ ଅନୁସାରେ କୌଣସି କ୍ରିୟା କରିବା ବି କୌଣସି କାମ କରିବା ଉଚିତ ନୁହେଁ। ଦୋଷର ବଶବର୍ତ୍ତୀ ହୋଇ କ୍ରିୟା କଲେ, ଆମେ ଯଦି ପାପର ବଶବର୍ତ୍ତୀ ହୋଇ ପୁଣି ଆଉ କୌଣସି ଆଉ ଗୋଟେ ପାପ କାମ କଲେ, ସେ ଦୋଷ ଦୃଢ଼ ହୋଇଯିବ। ପୁଣି ସେ ଦୋଷ ଆମ ଭିତରେ ସେ ଦୋଷ ବା ସେ ପାପ ଶକ୍ତିଶାଳୀ ହେବ। ତାହାର ବଶବର୍ତ୍ତୀ କ୍ରିୟା ନ କଲେ ଏକ ଉତ୍ସାହ ସୃଷ୍ଟି ହେବ। ଉଦାହରଣତଃ, କେହି ଆମକୁ ଦ୍ୱିପଦ କଡ଼ା କଥା କହିଦେଲା, କିନ୍ତୁ ଆମ କ୍ରୋଧ ଜାତ ହେଲା ନାହିଁ, ତେବେ ଆମ ମନରେ ଏକ ପ୍ରସନ୍ନତା, ଉତ୍ସାହ ସୃଷ୍ଟି ହେବ ଯେ ଯାହା ହଉ, ମୁଁ ଆଜି କ୍ରୋଧରୁ ରକ୍ଷା ପାଇଲି, ଆଜି ମୁଁ ରାଗରୁ ବଞ୍ଚିଗଲି। ମାତ୍ର ଏହାକୁ ନିଜର ସାମର୍ଥ୍ୟ ମନେ ନ କରି ଭଗବାନଙ୍କ କୃପା ମନେ କରିବା ଉଚିତ। କାରଣ ନିଜର ସାମର୍ଥ୍ୟ ମନେ କରିବା ଦ୍ୱାରା ଆମ ନିଜ ଭିତରେ ଅହଙ୍କାର ଜାତ ହେବ। ଏହି ରୂପେ ସାଧକକୁ କେବେ କୌଣସି ଦୋଷ ଦେଖାଗଲେ, ସେ ତାହାର ଆତ୍ମାକୁ କୌଣସି ଦୋଷ ଦେଖାଗଲେ ତାହା ବଶବର୍ତ୍ତୀ ନ ହେବା ଉଚିତ। ତାହାକୁ ନିଜଠାରୁ ଅସ୍ତିତ୍ୱ ମଧ୍ୟ ନ ହେବା ଉଚିତ। ନିଜକୁ ଦୋଷଠାରୁ ଦୂରେଇକି ରହିବା ଉଚିତ। ଅସଲ ଦୋଷ ହେଲା ପ୍ରାପ୍ତ ସ୍ୱତନ୍ତ୍ରତାର ଦୁରୁପଯୋଗ। ଆମେ ପାଇଥିବା ସ୍ୱାଧୀନତା ବା ସମୟର ଦୁରୁପଯୋଗ। ଆମେ କିପରି ଏହା ସଦୁପଯୋଗ କରିପାରିବା, ସେ ବିଷୟରେ